ନମସ୍କାର, ସନ୍ଧ୍ୟା ଖବରକୁ ସ୍ୱାଗତ କରୁଛି, ମୁଁ ରଶ୍ମିତା। ଏବେ ମୁଖ୍ୟ ଖବର। ବିଜେପିର ଫୋକସ ଓଡ଼ିଶା, 27ରେ ଆସିବେ ଶାହା, 25ରେ ରାଜନାଥ। ଶ୍ରୀଲଙ୍କା ବିସ୍ଫୋରଣକୁ କଠୋର ନିନ୍ଦା କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ, କହିଲେ ଦୃଢ଼ତାର ସହ ଶ୍ରୀଲଙ୍କା ସହ ଅଛୁ। ବାଇକ୍ରୁ 15 ଲକ୍ଷ ଜବତ, ହାବୁଡ଼ରେ ପଡ଼ିଲେ ଫ୍ଲାଇଂ ସ୍କ୍ୱାଡ। କାଳବୈଶାଖୀ ପ୍ରଭାବରେ 14ଟି ଜିଲ୍ଲାକୁ ସତର୍କ ସୂଚନା। କନ୍ୟାଯାତ୍ରୀ ଫ୍ୟାନ୍ ଓଲଟି, ଜଣେ ମୃତ, 28 ଆହତ। ଏବେ ସମ୍ପୂର୍ଣ୍ଣ ଖବର। ବିଜେପିର ଫୋକସ ଓଡ଼ିଶା। ସାଧାରଣ ନିର୍ବାଚନ ପାଇଁ ସବୁ ରାଜନୈତିକ ଦଳ ତତ୍ପର ହୋଇ ଉଠିଛନ୍ତି। ବିଜେପି ଓଡ଼ିଶାରେ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ନିର୍ବାଚନ ପ୍ରଚାରକୁ ଅଧିକ ଗୁରୁତ୍ୱ ଦେଉଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ମତଦାନ ପାଇଁ ଆସନ୍ତା 27ରେ ପୁଣି ଅମିତ ଶାହା ଓଡ଼ିଶା ଆସି ମୟୂରଭଞ୍ଜ, ମୋରଡ଼ା ଓ ଯାଜପୁର ସୁକିନ୍ଦାରେ ପ୍ରଚାର କରିବେ ଏବଂ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେବେ। ଏପ୍ରିଲ 24ରେ ପୁଣି ନୀତିନ ଗଡ଼କରୀ ଓ 25ରେ ରାଜନାଥ ସିଂ ଆସି ଓଡ଼ିଶାରେ ପ୍ରଚାର କରିବେ। ଏପ୍ରିଲ 26ରେ ଓଡ଼ିଶା ଆସି ଅଭିନେତ୍ରୀ ରୂପା ଗାଙ୍ଗୁଲି ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀଲଙ୍କା ବିସ୍ଫୋରଣକୁ କଠୋର ନିନ୍ଦା କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଶ୍ରୀଲଙ୍କାରେ ସିରିଏଲ୍ ବିସ୍ଫୋରଣରେ ଏପର୍ଯ୍ୟନ୍ତ 160ରୁ ଅଧିକ ଲୋକଙ୍କ ପ୍ରାଣହାନୀ ଘଟିଛି। ସେହି ସମୟରେ 400ରୁ ଉର୍ଦ୍ଧ୍ୱ ଲୋକେ ଆହତ ହୋଇଛନ୍ତି। ଭାରତ ଇଷ୍ଟର ରବିବାରର ପବିତ୍ର ଅବସରରେ ପଡ଼ୋଶୀ ଦେଶରେ ହୋଇଥିବା ବିସ୍ଫୋରଣକୁ ନିନ୍ଦା କରିଛି, ଏହାସହ ଦୃଢ଼ ଭାବେ ଶ୍ରୀଲଙ୍କା ସହ ଛିଡ଼ା ହେବାର ପ୍ରତିଶ୍ରୁତି ଦେଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଅନେକ ବଡ଼ ନେତା ମୃତକଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଟ୍ୱିଟ୍ କରି ଶ୍ରୀଲଙ୍କାରେ ହୋଇଥିବା ଆତଙ୍କବାଦୀ ହମଲାର ନିନ୍ଦା କରିଛନ୍ତି। ନିର୍ଦ୍ଦୋଷ ଲୋକଙ୍କ ପ୍ରତି ଏମିତି ବୁଦ୍ଧିହୀନ ହିଂସାକୁ ସଭ୍ୟ ସମାଜର କୌଣସି ଜାଗା ନାହିଁ ବୋଲି କହିଛନ୍ତି ଏବଂ ଆମେ ଶ୍ରୀଲଙ୍କା ସହ ଦୃଢ଼ତାର ସହ ଅଛୁ ବୋଲି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି କହିଛନ୍ତି। ବାଇକ୍ରୁ 15 ଲକ୍ଷ ଜବତ, ହାବୁଡ଼ରେ ପଡ଼ିଲେ ଫ୍ଲାଇଂ ସ୍କ୍ୱାଡ। 2019 ସାଧାରଣ ନିର୍ବାଚନ ପାଇଁ ଆଚରଣ ବିଧି ଉଲ୍ଲଙ୍ଘନକୁ ଦୃଷ୍ଟିରେ ରଖି ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା ସମସ୍ତ ଅଞ୍ଚଳରେ ଯାଞ୍ଚ ଚାଲିଛି। ଆଜି ପୁରୀ ଜିଲ୍ଲାର ବ୍ରହ୍ମଗିରିରେ ବାଇକ୍ରୁ 15 ଲକ୍ଷ ଟଙ୍କା ଜବତ ହୋଇଛି। ସେହି ରାସ୍ତାରେ ଯାଉଥିବା ଗାଡ଼ିଗୁଡ଼ିକୁ ଯାଞ୍ଚ ବେଳେ ଏହି ଟଙ୍କା ଜବତ ହୋଇଥିଲା। ତେବେ ଟଙ୍କା କେଉଁଆଡ଼େ ଯାଉଥିଲା ସେ ନେଇ ଏବେ ପଚରାଉଚରା ଚାଲିଛି। କାଳବୈଶାଖୀ ପ୍ରଭାବରେ 14ଟି ଜିଲ୍ଲାକୁ ସତର୍କ ସୂଚନା। କାଳବୈଶାଖୀ ପ୍ରଭାବରେ ରାଜ୍ୟର ଅନେକ ଜିଲ୍ଲାରେ ବର୍ଷା, ଝଡ଼ ତୋଫାନ ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ 14ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି। କୋରାପୁଟ, ବୌଦ୍ଧ, କନ୍ଧମାଳ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, ବରଗଡ଼ ଓ ନୂଆପଡ଼ା ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସହ ଝଡ଼ ତୋଫାନ ଓ ବଜ୍ରପାତ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେଣୁ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିବ। ଝଡ଼ ତୋଫାନ ସମୟରେ 30ରୁ 40 କିମି ବେଗରେ ପବନ ରହିବାର ସମ୍ଭାବନା ରହିଛି। ତେଣୁ ସତର୍କ ରହିବା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି। କନ୍ୟାଯାତ୍ରୀ ଭ୍ୟାନ୍ ଓଲଟି, ଜଣେ ମୃତ, 28 ଆହତ। ରାୟଗଡ଼ା କିନିଡ଼ି ନିକଟରେ ଏକ ଭ୍ୟାନ୍ ଭାରସାମ୍ୟ ହରାଇ ଓଲଟି ଦୁର୍ଘଟଣାର ଶିକାର ହୋଇଛି। ବିବାହ ପାଇଁ କନ୍ୟା ଘରକୁ ଯାଉଥିବା ଏକ ଭ୍ୟାନ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି, ଫଳରେ ସେହି ଭ୍ୟାନ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି ଏବଂ 28 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇ ଚିକିତ୍ସାଳୟକୁ ପଠାଯାଇଛି। ତେବେ ସନ୍ଧ୍ୟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.radioodisha.com। ନମସ୍କାର।